ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଜଗନ୍ନାଥ ଟିଭି। ଚାଲନ୍ତୁ ଦେଖିବା ଦେଶ ବିଦେଶଠୁ ଆରମ୍ଭ କରି ରାଜ୍ୟର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଖବର କହିବା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର। 12ରୁ 1 ଭିତରେ ସାର ହୋଲି ଖେଳ, କହିଦେଲେ ଡିସିପି। ଆଜି ଦୋଳ ପୂର୍ଣ୍ଣିମା। ଏବେଠୁ ଚାରିଆଡ଼େ ଉଡ଼ିଲାଣି ଫଗୁ। ରାତି ପାହିଲେ ହୋଲି ମହୋତ୍ସବ। ଏଥିପାଇଁ ରାଜ୍ୟରେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଏବେ ସଜାଗ ରହିଛି ପୋଲିସ ବାହିନୀ। ଯେଉଁଭଳି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ତାହା ଉପରେ ନଜର ରଖିବା ପାଇଁ ଠାବେ ଠାବେ ଜଗିବେ ପୋଲିସ। ଏଥିପାଇଁ ଦିନ 12ଟାରୁ 1 ଭିତରେ ହୋଲି ଖେଳ ସାରିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି କଟକ ଡିସିପି ହୃଷିକେଶ ଖିଲାରୀ। ପରବର୍ତ୍ତୀ ଖବର। କେଉଁମାନେ ପାଇବେ ସୁଭଦ୍ରା ଟଙ୍କା? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ଯେଉଁମାନେ ମାର୍ଚ୍ଚ 31 ଭିତରେ ଆବେଦନ କରିଥିବେ, ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ ତିନୋଟି କିସ୍ତିରେ ଟଙ୍କା ପାଇବେ। ଅର୍ଥାତ୍ 15,000 ଟଙ୍କା ଖାତାକୁ ଆସିବ। ଅତି ସହଜରେ ବୁଝିବାକୁ ଗଲେ, ରାକ୍ଷୀ ପୂର୍ଣ୍ଣିମାରେ ଏକାବେଳେ ତିନୋଟି କିସ୍ତିର ସୁଭଦ୍ରା ଟଙ୍କା, ଅର୍ଥାତ୍ 15,000 ଟଙ୍କା ସିଧାସଳଖ ଖାତାକୁ ଆସିବ। ଏକାବେଳେ ତିନୋଟି କିସ୍ତିର ଟଙ୍କା ପାଇବେ ହିତାଧିକାରୀ। ଏମିତି ସୁବିଧା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଖାତାକୁ ଆସିବ 15,000 ଟଙ୍କା। ତିନୋଟି କିସ୍ତି ପଠାଇବେ ରାଜ୍ୟ ସରକାର। ସୁଭଦ୍ରା ଯୋଜନାରେ ଆସିସାରିଛି ଦ୍ୱିତୀୟତମ କିସ୍ତି ଟଙ୍କା। ରାଜ୍ୟରେ 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ 5,000 ଟଙ୍କା ଲେଖାଏଁ ପଠାଇ ସାରିଛନ୍ତି ରାଜ୍ୟ ସରକାର। ମହିଳା ଦିବସରେ ଖାତାକୁ ଆସିଛି ସୁଭଦ୍ରା ଯୋଜନା ଟଙ୍କା। ପରବର୍ତ୍ତୀ ଖବର। ଫେରୁଛି ସାହାରା ଟଙ୍କା, ନିବେଶକଙ୍କ ପାଇଁ ଖୁସି ଖବର। ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏହି ନିବେଶ କମ୍ପାନୀରେ ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ପୂର୍ବରୁ କିଛି ନିବେଶକଙ୍କୁ ଟଙ୍କା ମିଳିଥିବା ବେଳେ ଏବଂ ଏବେ ଆଉ କିଛି ନିବେଶକଙ୍କୁ ମିଳିବାକୁ ଯାଉଛି ସାହାରା ଟଙ୍କା। ନୂଆ ଲିଷ୍ଟ ଜାରି କରାଯାଇଥିବାକୁ ନେଇ ସୂଚନା ମିଳିଛି। ସାହାରା ଇଣ୍ଡିଆରେ ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ ଷ୍ଟାଟସ ଚେକ୍ କରିପାରିବେ। ପରବର୍ତ୍ତୀ ଖବର। ଆସନ୍ତା ମାସରୁ ଏଲିଭେଟେଡ୍ କରିଡର କାମ, ପୂର୍ତ୍ତିମନ୍ତ୍ରୀ। ଆସନ୍ତା ମାସରୁ ହେବ ଏଲିଭେଟେଡ୍ କାମ। ରାଜଧାନୀରେ ନାଗପୁରର ଢାଞ୍ଚାରେ କରିଡର କରାଯିବ। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତିମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜୟଦେବ ବିହାର ଛକରୁ ନନ୍ଦନକାନନ ଯାଏ ଏଲିଭେଟେଡ୍ ରୋଡ୍ ହେବ। ଏଥିଲାଗି 2,700 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏପ୍ରିଲ ମାସ ଶେଷ ସୁଦ୍ଧା କାମ ଆରମ୍ଭ ହେବ ଏବଂ ସବୁ ଛକରେ ବାଇପାସ୍ ରୋଡ୍ ରହିବ। ପରବର୍ତ୍ତୀ ଖବର। ଜବାବ ଦେଲେ ଭାରତ। ଟ୍ରେନ୍ ହାଇଜାକ୍ ନେଇ ଆଙ୍ଗୁଳି ଉଠାଉଥିଲା ପାକିସ୍ତାନ, କଡ଼ା ଜବାବ ଦେଲା ଭାରତ। ବୁଲୁଚିସ୍ତାନରେ ଟ୍ରେନ୍ ଅପହରଣ ମାମଲାରେ ପାକିସ୍ତାନକୁ କଡ଼ା ଜବାବ ଦେଇଛି ଭାରତ। ଟ୍ରେନ୍ ହାଇଜାକ୍ ନେଇ ଭାରତର ହାତ ଥିବା କହି ଆଙ୍ଗୁଳି ଉଠାଉଥିଲା ପାକିସ୍ତାନ। ଏହାକୁ ନେଇ ପାକିସ୍ତାନକୁ ଜବାବ ଦେଇଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ପାକିସ୍ତାନର ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ପାକିସ୍ତାନ ତାର ଆଭ୍ୟନ୍ତରୀଣ ମାମଲା ତା ପାଖରେ ରଖୁ ବୋଲି କହିଛି ଭାରତ। ପରବର୍ତ୍ତୀ ଖବର। ହୋଲି ପୂର୍ବରୁ ବଢ଼ିଲା ସୁନା ଦର, ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦର? ସର୍ବକାଳୀନ ରେକର୍ଡ ଭାଙ୍ଗୁଛି ସୁନା ଦର। ସେ ଦିଲ୍ଲୀ ହେଉ କି ଭୁବନେଶ୍ୱର, ସବୁଠି ସୁନା ଦରରେ ନିଆଁ। ଗ୍ରାହକଙ୍କ ଚାହିଦା ଯେତେ ବଢ଼ୁଛି, ସେତେ ଦର ମଧ୍ୟ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଗତକାଲି ଭୁବନେଶ୍ୱରରେ ପ୍ରମୁଖ ସୁନା ଦୋକାନ ଗୁଡ଼ିକରେ ସୁନା ଦର 88,000 ଥିବା ବେଳେ ଆଜି ଏହା 550ରୁ 600 ଟଙ୍କା ଭଳି ବୃଦ୍ଧି ଘଟିଛି। ପରବର୍ତ୍ତୀ ଖବର। ପାକିସ୍ତାନରେ ସବୁଠାରୁ ଦ୍ରୁତତମ ଟ୍ରେନ୍, ସ୍ପିଡ୍ ଜାଣିଲେ ହେବେ ଆଶ୍ଚର୍ଯ୍ୟ। ପାକିସ୍ତାନର ଜାଫାର ଏକ୍ସପ୍ରେସ ହୋଇଛି ହାଇଜାକ୍। ବିଏଲଏ ଏହାକୁ ହାଇଜାକ୍ କରିଛି। ଜାଫର ଏକ୍ସପ୍ରେସରେ ଥିବା 500 ଯାତ୍ରୀଙ୍କ ମଧ୍ୟରୁ ଅଧିକାଂଶଙ୍କୁ ବିଏଲଏ ଦ୍ୱାରା ବନ୍ଧକ ରଖାଯାଇଥିଲା। ବନ୍ଧକଙ୍କୁ ମୁକ୍ତ କରିବା ପାଇଁ ପାକିସ୍ତାନ ସେନା ଚଳାଇଛି ଅପରେସନ। ପରବର୍ତ୍ତୀ ଖବର। ଏଥିପାଇଁ ଦିଲ୍ଲୀ ଯାଇଛନ୍ତି ନବୀନ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ବିଧାନସଭା ଚାଲିଥିବା ବେଳେ କାହିଁକି ଦିଲ୍ଲୀ ଗଲେ ନବୀନ? କିଛି ଗସ୍ତକୁ ବିଜେଡି ନେତା ରାଜା ଚକ୍ରଙ୍କ ଗିରଫଦାରୀ ସହ ଯୋଡୁଛନ୍ତି। ସେପଟେ ପ୍ରଶ୍ନ ଉଠୁଛି, ସମଦୂରତା ନୀତି ଆପଣାଇ ଆସିଥିବା ବିଜେଡି ଇଣ୍ଡିଆ ମେଣ୍ଟ ଆଡକୁ ଢଳୁଛି କି? ପରବର୍ତ୍ତୀ ଖବର। ମହଙ୍ଗା ହେଲା ଚାଉଳ। ଭାରତରେ ଦେଖାଦେଲା ଚାଉଳର ସଙ୍କଟ। ରାସନ କାର୍ଡରେ ଆଉ ମିଳିବନି ଚାଉଳ, ଜାଣନ୍ତୁ ସବିଶେଷ ସୂଚନା। ସୂଚନା ଅନୁସାରେ, ବିଶ୍ୱରେ ବଢ଼ିଲା ଚାଉଳ ସଙ୍କଟ। ବିଭିନ୍ନ ଦେଶରେ ଦେଖାଦେଇଛି ଚାଉଳର ଅଭାବ। ତେବେ ସୂଚନା ଅନୁଯାୟୀ, ଧାନ ଉତ୍ପାଦନ କରିବା ପଛରେ ଭାରତର ଏକ ଅଗ୍ରଣୀ ଦେଶ ଅଟେ। ହେଲେ ବର୍ତ୍ତମାନ ଭାରତରେ ଚାଉଳକୁ ନେଇ ଏଭଳି ସ୍ଥିତି କାହିଁକି ଉପୁଜୁଛି ବୋଲି ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଅଣବାସୁମତୀ ଚାଉଳ ରପ୍ତାନୀ ବନ୍ଦ ହୋଇଯିବ ବୋଲି ମଧ୍ୟ ଖବର ରହିଛି। ପରବର୍ତ୍ତୀ ଖବର, ରେକର୍ଡ ଭାଙ୍ଗିବ ଡିଏ ବୃଦ୍ଧି। କର୍ମଚାରୀଙ୍କ ମୁହଁରୁ ଲିଭିବ ହସ, ଦରମା ଆସିବ ମାତ୍ର ଏତିକି। ଏହି ସପ୍ତାହରେ କେନ୍ଦ୍ର କ୍ୟାବିନେଟ ମହଙ୍ଗା ଭତ୍ତା ବୃଦ୍ଧି ସମ୍ପର୍କରେ ଏକ ଚୂଡ଼ାନ୍ତ ନିଷ୍ପତ୍ତି ନେବାର ଆଶା କରାଯାଇଛି। ଯଦି ପ୍ରସ୍ତାବକୁ ମଞ୍ଜୁରୀ ମିଳେ, ତେବେ ଜାନୁଆରୀ 2025ରୁ ସଂଶୋଧିତ ଡିଏ କାର୍ଯ୍ୟକାରୀ ହେବ। ଫଳସ୍ୱରୂପ କର୍ମଚାରୀମାନେ 2 ମାସର ବକେୟା ସହିତ ସେମାନଙ୍କର ମାର୍ଚ୍ଚ ଦରମା ବୃଦ୍ଧି ପାଇବ।